ମନର ସହରେ ସାଥିଟେ ଖୋଜିଲି ଖୁସିରେ ରହିବା ପାଇଁ। ଦୁଃଖ ଦରିଆର ନାଉରୀଟିଏ ସେ ଲୁହରେ ଭାସୁଛି ମୁହିଁ। ଅସୁମାରୀ ଆଶା ମୌସୁମୀ ମୋର ନିଛାଟିଆ ବେଳା ଭୁଇଁ। କାମନା ଫଗୁଣ ହୁଏ ଛଟପଟ କାଳ ବୈଶାଖୀ ଗଲା ଛୁଇଁ। ମଳୟ ଆସିଲା ହସ ସବାରିରେ ଶୂନ୍ୟ ଉଦୟର ତଟେ। ଅବୁଝା ଲୁହଟା ଶ୍ରାବଣୀ ସାଜିଲା ତା ଚାଲିବାର ବାଟେ। ଶିଶିର ବିନ୍ଦୁରେ ଫୁଲ ପାଖୁଡ଼ାରେ ଭାବନା କାହାଣୀ ଲେଖେ। ସଞ୍ଜ ନଇଁଗଲେ ଅବୁଝା ଇଚ୍ଛାଟା ଲୁଚି ଲୁଚି ତାକୁ ଦେଖେ। ଜୀବନ ଏମିତି ଆଶା ନିରାଶାର ଅସଜଡ଼ା ପାଣ୍ଡୁଲିପି। ଯେତେ ଲେଖିଲେ ବି ଭାଷା ସରେ ନାହିଁ, ପାରୁନାହିଁ ଆଉ ଲେଖି।